ଝିଅ ପୁଅକୁ କହିଲା ଗୋଟିଏ ଖୁସି ଖବର। ଝିଅ କହିଲା ମୁଁ ପ୍ରେଗନେଣ୍ଟ ଅଛି। ପୁଅ ଏକଥା ଶୁଣି ଚମକି ପଡ଼ିଲା, କ'ଣ ପାଇଁ ନା ସେ ଝିଅ ସହ ଟାଇମ୍ ପାସ୍ କରୁଥିଲା। ପୁଅ ଝିଅକୁ କହିଲା ତୁମେ ସବୁଥର କଲେଜରେ ଟପ୍ 4ରେ ଆସୁଛ, କିନ୍ତୁ ମୋ ଘର ପାଇଁ ଗୋଟେ ସିମ୍ପୁଲ ଝିଅ ଦରକାର। ଝିଅ କହିଲା ଠିକ୍ ଅଛି, 2-3 ଦିନ ପରେ ତୁମ ଘରକୁ ଯିବି, ତୁମ ମାଆଙ୍କ ସହ ଦେଖା କରିବି, ମୋର ଟିକେ କାମ ଅଛି। ପୁଅକୁ ଲାଗିଲା କି ସବୁ କହିଦେବ ତା ମାଆକୁ ବୋଲି। ପୁଅ ଝିଅକୁ କହିଲା ମୋତେ କ୍ଷମା କରିଦିଅ, ସବୁ ମୋର ଭୁଲ। ଝିଅ କହିଲା ଠିକ୍ ଅଛି, କିଛି କଥା ନାହିଁ, ହେଲେ ମୋତେ ମାଆ ସହ ଦେଖା କରିବାର ଅଛି। ପୁଅ କହିଲା ମାଆ ସହ ପରେ ଦେଖା କରିବ, ଏବେ ଦେଖ ତୁମ ପାଇଁ କ'ଣ ନେଇକି ଆସିଛି। ପୁଅ ତା ପାଇଁ ଆଇସ୍କ୍ରିମ୍ ନେଇ ଆସିଛି। ପୁଅ ଆଇସ୍କ୍ରିମ୍ରେ ବିଷ ମିଶାଇ ଦେଇଥିଲା, କ'ଣ ପାଇଁ ନା ସେ ଚାହୁଁନଥିଲା ତା ମାଆ ସହ ଦେଖା କରିବ ବୋଲି। ଝିଅ ଆଇସ୍କ୍ରିମ୍ ଖାଇଦେଲା ଆଉ ଶେଷରେ ସେ ମରିଗଲା। ଆଉ ଗୋଟେ ଲେଟର୍ ଲେଖି ଚାଲିଯାଇଥିଲା, ଲେଖା ହେଇଥିଲା ମୁଁ ଜାଣିଛି ତମେ ଆଇସ୍କ୍ରିମ୍ରେ ବିଷ ମିଶାଇଥିଲ, ହେଲେ ବି ମୁଁ ତୁମ ଖୁସି ପାଇଁ ବିଷ ଖାଇଦେଲି। ତୁମକୁ ଭଲ ପାଉଥିଲି ହେଲେ ବୋଝ ବନିବାକୁ ଚାହୁଁନଥିଲି। ଅଲୱେଜ୍ କିପ୍ ସ୍ମାଇଲିଂ। ଆଉ କିଛି ଦିନ ପରେ ରେଜଲ୍ଟ ଆସିଲା, ସେ ଝିଅ ଫେଲ୍ ହୋଇଯାଇଥିଲା। ଆଉ ପୁଅ ଏହା ଦେଖି ନିଜ ଲୁହକୁ ରୋକି ପାରିଲା ନାହିଁ। ସେ ଜାଣିପାରିଲା କି କ'ଣ ପାଇଁ ସେ ହରାଇ ବସିଲା। ବାସ୍ ମୁଁ ଶେଷରେ ଏତିକି କହିବି, ରେସ୍ପେକ୍ଟ ୟୁର ଲଭ୍। କାହାକୁ ଭଲ ପାଉଛ ତ ପ୍ଲିଜ୍ ପ୍ୟାର୍କୁ ଲିଭାଅ, କାହା ହୃଦୟ ସହ ଖେଳି ସେହି ପ୍ୟାର୍ର ମଜାକ କର ନାହିଁ। ତ ଫ୍ରେଣ୍ଡ, ଆମକୁ କିଏ ଲାଇକ୍ କରିଥାଏ, ଲଭ୍ କରିଥାଏ, ଆମକୁ ଲାଗିଥାଏ ପାଗଳଟିଏ ବୋଲି, କୁଆଡ଼େ ଛାଡ଼ିକି ଯିବନି। ସେଥିପାଇଁ କେବେ କେବେ ଏମିତି କିଛି କରିଦିଅନ୍ତି ସେ ହଟ୍ ହୋଇକି ବି ତୁମ ସାଙ୍ଗରେ ଥାଆନ୍ତି। ତୁମେ ଯେତେ କଷ୍ଟ ଦେଲେ ବି ସେ ତୁମ ସାଙ୍ଗରେ ଥାଆନ୍ତି। ତ ଭାଇମାନେ, ଏମିତି ଲୋକଙ୍କୁ ଜୀବନରୁ କେବେ ବି ଅଲଗା ହେବାକୁ ଦେବେ ନାହିଁ। କ'ଣ ପାଇଁ ନା ଆଜିକାଲି କେୟାର୍ କରିବାବାଲା କମ୍ ମିଳିବେ, କିନ୍ତୁ ଫିଲିଙ୍ଗ ସହ ଖେଳିବା ପାଇଁ ବହୁତ ମିଳିଯାଇଥାନ୍ତି।